ଯେମିତି ବାହାର ଲୋକ ପୁରୀକୁ ଆସିଲେ, ଯଦି ମନେକର ବାହାରୁ କିଏ ଲୋକ ଆସିଲା ଆଉ ସାଙ୍ଗରେ ପଣ୍ଡା ଫଣ୍ଡା ନଥିବ, ସେ ଆଉ ତ ଆଉଥରେ ଆସିବନି, ସେ ହଟହଟା ହେଇଯିବ। ସେଇଭଳିଆ ହଠାତ୍ ଡାକ୍ତରଖାନା କିମ୍ବା ପୋଲିସ ଥାନା ଏ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନଥିଲା। ଆପଣ କିଛି ଏଫଆଇଆର ନେଇ ଯାଇଥିବେ, ନିଜେ ବନ୍ଦ ହେଇଯିବେ ପୋଲିସ ଷ୍ଟେସନରେ। ଡାକ୍ତରଖାନା ସେଇ ଏ ଗୋଡ଼ ନେଇଯିବେ, ସେ ଗୋଡ଼ ଅପରେସନ ହେଇଯିବ, ସାଙ୍ଗରେ ଲୋକ ଦରକାର, ଚିହ୍ନା ପରିଚୟ ଦରକାର। ସେଠି ଗୋଟେ ୱାର୍ଡ ବୟ ବି ଯଦି ଚିହ୍ନା ଥିବ ଡାକ୍ତରଖାନାରେ, ବହୁତ ସାହାଯ୍ୟ ମିଳିଯାଏ।